ଆଜିର କବିତା ପ୍ରତିଜ୍ଞା। ଦିନର ଆଲୋକ ରାତିର ଚନ୍ଦ୍ରମା ପାରି ନାହିଁ ମୁହିଁ ଜାଣି, ଘରର ଅବସ୍ଥା କହିଲେ ନ ସରେ କଷ୍ଟ ଦିଏ ପ୍ରତିକ୍ଷଣେ। ବାପର ମୁହଁଟା ଆଖିରେ ନାଚଇ ଦରଦି ଭରା ଚାହାଣୀ, ଅର୍ଥ ଏଠି ମୋର ହାତରେ ରହୁନି କେତେ ମୁଁ ସଞ୍ଚିବି ପୁଣି। କିସ୍ତିବାଲା ନୀତି ଦୁଆରେ ବସନ୍ତି ଋଣ ପରିଶୋଧ ପାଇଁ, ବାପା ଆଖି ମୋର ଛଳ ଛଳ ହୁଏ ତାଙ୍କୁ ପ୍ରାୟ ଚାହିଁ ଚାହିଁ। ଆସନ୍ତା କି କେବେ ମୋର ଶୁଭ ବେଳ, ଋଣ ମୁଁ ପାରନ୍ତି ସୁଝି, ବାପା ଆଖିରେ ମୁଁ ଖୁସିଟେ ଦେଖନ୍ତି ସେ ମୋତେ ପାରନ୍ତେ ବୁଝି। କାହିଁ ମୋର କର୍ମ କାହିଁ ମୋର ଭାଗ୍ୟ, ଖେଳେ କାହିଁ ଲୁଚକାଳି, ଦୋଷୀ ଆଜି ମୋ ନିଜ ଆଗରେ ଦୁଃଖୀ ହୁଏ ଢାଳି ଢାଳି। ସୁଝିଦେବି ଋଣ ଗଢ଼ିଦେବି ଘର, କିଣିଦେବି ନାନା ଦ୍ରବ୍ୟ, ସେହିଦିନ ଯାହା ବନ୍ଦ ରହିଲା ଏ ପୂଜା ପାଠ ଆଉ ଅର୍ଘ୍ୟ। କୁକର୍ମ କରିନି କୁନୀତି କରିନି ସତରେ ଚାଲିଛି ବାଟ, ଏଇ ଦିଶିଲାଣି ଜୀବନର ଅନ୍ତ, ଆଉ କିଛି କ୍ଷଣ ମୋର ଘାଟ, ଆଉ କିଛି କ୍ଷଣ ମୋର ଘାଟ। ଲେଖକ ଅଂଶୁମାନ ନାୟକ। ଆଜିର କବିତା ପ୍ରତିଜ୍ଞା। ଦିନର ଆଲୋକ ରାତିର ଚନ୍ଦ୍ରମା ପାରି ନାହିଁ ମୁହିଁ ଜାଣି, ଘରର ଅବସ୍ଥା କହିଲେ ନ ସରେ କଷ୍ଟ ଦିଏ ପ୍ରତିକ୍ଷଣେ। ବାପର ମୁହଁଟା ଆଖିରେ ନାଚଇ ଦରଦି ଭରା ଚାହାଣୀ, ଅର୍ଥ ଏଠି ମୋର ହାତରେ ରହୁନି କେତେ ମୁଁ ସଞ୍ଚିବି ପୁଣି। କିସ୍ତିବାଲା ନୀତି ଦୁଆରେ ବସନ୍ତି ଋଣ ପରିଶୋଧ ପାଇଁ, ବାପା ଆଖି ମୋର ଛଳ ଛଳ ହୁଏ ତାଙ୍କୁ ପ୍ରାୟ ଚାହିଁ ଚାହିଁ। ଆସନ୍ତା କି କେବେ ମୋର ଶୁଭ ବେଳ, ଋଣ ମୁଁ ପାରନ୍ତି ସୁଝି, ବାପା ଆଖିରେ ମୁଁ ଖୁସିଟେ ଦେଖନ୍ତି ସେ ମୋତେ ପାରନ୍ତେ ବୁଝି।